ওম আদি অনাদি অনন্ত আত্মেভ্য ভগবতে অবধূত বায়া পাগলা দেবায় নমো নমঃ। অমিত ভোজন করিলে তনু মন সুস্থ, নিয়মিত খাদ্য গ্রহণে ହୁଏ ସେବେନି ସୁସ୍ଥ। ବିଦ୍ୟା ଅଧ୍ୟୟନ ତପରେ ତତ୍ତ୍ୱ ନ ପାଏ କେହି, ଚଞ୍ଚଳ ମନକୁ ନିଶ୍ଚଳ କଲେ ତାହା ମିଳଇ। ବୁଦ୍ଧି ଦ୍ୱାରା ମନ ହୁଅଇ ସ୍ଥିର କ୍ରମେ କାଳରେ, ମନ ସ୍ଥିରୀକୃତ ହଇଲେ ତତ୍ତ୍ୱ ଜ୍ଞାନ ଯେ ମିଳେ। ଦେହ ରୂପ ଗୃହ ନିର୍ମାଣ କରେ ତୃଷ୍ଣା କେବଳ, ବହୁ ଯତ୍ନ କଲେ ତହିଁରୁ ମୁକ୍ତ ହୁଅଇ ନର। ଇନ୍ଦ୍ରିୟ ବିଷୟ ଏ ଦେହ ଚିତ୍ତ ଅଗ୍ନି କୁଣ୍ଡରେ, ପ୍ରଜ୍ୱଳିତ ହୁଏ ବାସନା ହୁତାସନ ଗଣ୍ଡରେ। ସେ କୁଣ୍ଡରେ ଜୀବ ଜଗତ ନିରନ୍ତର ହୁଅଇ, ତାର ପ୍ରଶମନେ ଜ୍ଞାନୀ ଯେ ସଦା ତତ୍ପର ଥାଇ। ବାସନା ହୁଅଇ ଦହନ କଲେ ଅଳ୍ପେ ଯତନ, କର ବ୍ରହ୍ମଚର୍ଯ୍ୟ ପାଳନ ଯେବେ ତହିଁରେ ମନ। ଅପ୍ରିୟ ପଦାର୍ଥ ମିଳଇ ପ୍ରିୟ ଦ୍ରବ୍ୟ ଅଲୁଭେ, ବିଷାଦାଭିଭୂତ ହୁଅଇ ମନ ଅତ୍ୟନ୍ତ ক্ষোভে। ପରାଭୂତି ଦୁଃଖୀ ହୁଅଇ ଜଇ ସୁଖ ଲଭଇ, ବେନିଜନ ମଧ୍ୟ ଅବଶ୍ୟ ଦେଶଜାତ ହୁଅଇ। ତେଣୁ ପ୍ରିୟା ପ୍ରିୟତରବେ ଜୟ ପରାଜୟରେ, ସୁହୃଦଏ ମୋହ ଖେଦକୁ ଜ୍ଞାନୀ ଜନ ନ କରେ। କୌଣସି ଜୀବନ ମାର ପର ଧନ ନହର, ବ୍ୟଭିଚାର କର ବର୍ଜନ ତେଜ ମିଥ୍ୟାଚାର। ପୁରୁଷ ବଚନେ ନ ଦିଅ ଦୁଃଖ ଅପର ଚିତ୍ତେ, କାୟା କ୍ଲେଶୋଚିତ କ୍ଲେଶଟି ଗୁରୁତର ଜଗତେ। ସୁରାଦି ମାଦକ ଦରବ କର ନାହିଁ ସେବନ, ଅପରାହ୍ନ ହେବା ପୂର୍ବରୁ କର ନାହିଁ ଭୋଜନ। ଦେଖ ନାହିଁ ନୃତ୍ୟ ଗୀତାଦି କିମ୍ବା ବାଦ୍ୟ ଉତ୍ସବ, ଭୂଷା ଗନ୍ଧ ମାଲ୍ୟ ଘେନିବ କାହିଁ କହୁଛି ଧ୍ରୁବ। ଉନ୍ନତ ଆସନ ପଲଙ୍କେ କର ନାହିଁ ଶୟନ, ସୁବର୍ଣ୍ଣ ରଜତ ଲୋଭରେ କେବେ ନ ବଳା ମନ। ଦୁଃଖର ଜନକ ଅଟଇ ବଇ ଭୋଗ ବିଷୟ, ପରିତ୍ୟାଗ ତାହା ସୁଖର ହେତୁ ଜାଣ ନିଶ୍ଚୟ। ସଂଶୟ କେବେ ନ କର ହେବ ପ୍ରାପ୍ତ ବିନାଶ, ବିଷୟେ ସଂଶୟ ଆସିଲେ କର ଲୁକେ ପ୍ରକାଶ। ବ୍ରାହ୍ମଣ ଜଗତେ ସେ ହୁଏ ହେଲେ ବ୍ରହ୍ମ ପରୀତ, ତ୍ୟାଗ ଗୁଣେ ମୋର ଜଗତେ ପୂଜା ଲଭଇ ଉଚ୍ଚ। ଦରିଦ୍ରଟି ଦୁଃଖୀ ନୁହଁଇ ଧନୀ ନୁହେଁ ତ ସୁଖୀ, ତୃଷା ମାରେ ଭୋଗ ବିଳାସ ଆସେ ଏ ଜୀବ ପକ୍ଷୀ। ନ କର ନ ଇଚ୍ଛ କିଞ୍ଚିତ ଜଡ଼ ପାମର ମତ, ତେବେ ରେ ପାଗଳ ଜିଣିବୁ ଏହି ବିଶ୍ଵ ବିଚିତ୍ର। ଅପମାନ କର ଚନ୍ଦନ ହେବ ପୁଣ୍ୟ ବର୍ଦ୍ଧନ, ଈଶ୍ୱର ପାଳନ କରନ୍ତି ଜୀବ ଦେଇ ଜନମ। ଅହିଂସା ବରତ ପାଳିଲେ ସତ୍ୟ ହୁଅଇ ଲାଭ, ଶାସ୍ତ୍ର ବାଣୀ ମାନି ଚଳନ୍ତି ଦେବ ଅଂଶୀ ମାନବ। ଦେବ ଅଂଶେ ଜାତ ଯେ ହୁଏ ତାର ଚିତ୍ତ ନିର୍ଭୟ, ପ୍ରସନ୍ନ ହୃଦୟ କରଇ ସଦା ଈଶ୍ୱରେ ଲୟ। ସଦୁପାଏ ଧନ ଅରଜି ଦିଏ ସତ୍ପାତ୍ରେ ଦାନ, କର୍ମ କରି ବେଦ ବିହିତ କର ତପାଚରଣ। ସର୍ବତ୍ର ସରଳ ହୁଅଇ ଜାଣି ବେଦର ତତ୍ତ୍ୱ, ପର ପ୍ରମାଦ ନ ଚିନ୍ତଇ ଭାସି ସତ୍ୟ ନିରତ।
କାହିଁ ତାର ଶ୍ରଦ୍ଧା ନଥାଏ ସର୍ବଭୂତରେ ଦୟା, ନ ନିନ୍ଦେ ପରକୁ ପଛରେ ହୃଦେ ନଥାଏ ମାୟା। କୁକର୍ମେ ଲଜ୍ଜା କରେ ଯେ ଶାନ୍ତି ରତ୍ନ ଲୋଭଇ, ତେଜଶାଳୀ ହଇ ସୁକର୍ମେ ଶତ୍ରୁ ମିତ୍ର ନାଶଇ। ଧର୍ମାଧର୍ମ ଜ୍ଞାନ ବିହୀନ ଅଟେ ଅସୁର ଜନ, ସଦାଚାର ସତ୍ୟ ନ ପାଳି କାଟେ ଦୁଃଖରେ ଦିନ। ବିଷୟ ବିଭୋଗ ସାର୍ଥକ ବୋଲି ଚିତ୍ତେ ଚିନ୍ତଇ, ବହୁ ଆଶା ଜାଲେ ପଡ଼ି ସେ କାମ କ୍ରୋଧେ ବୁଡ଼ଇ। ରତ ହଇ ନାମ ବିଖ୍ୟାତେ ଜପ ତପ କରଇ, ଗଜ ସ୍ନାନ ଭସ୍ମ ଆହୁତି ସମ ଫଳ ଲୋଭଇ। ଆମୋଦ ପ୍ରମୋଦ ଦୁଃଖଟି ତୋର ନୁହେଁ ଉଦ୍ଦେଶ୍ୟ, କର୍ମ କରି ଅତି ଯତନେ ଲଭ ଗୁରୁ ଆଶିଷ। ଅର୍ଥନୀତି ରାଜନୀତି ଯେ ସାମାଜିକ ଯୁଗତେ, ଧରମର ବଳେ ପ୍ରତିଷ୍ଠା ଲାଭ କରେ ଜଗତେ। ଯାହାକୁ ଦେଖିଛୁ ତୁ ଆଜି ସୁଖୀ ଅଟନ୍ତି ଭବେ, ପୁରାତନେ ଚଳାଚଳ ସେ ନୂଆ ନ ଚିନ୍ତା ଲୋଭେ। ସୁଖ ପାଇଁ ଦାତା ଜଗତେ ନାନା ଦାନ ଦିଅଇ, ପ୍ରତିଗ୍ରାହୀ ସେହି ଆଶାରେ ହାତ ପତାଉଥାଇ। ସୁଖ ପାଇଁ ରାଜା ମୁକୁଟ ଶିରେ ଧାରଣ କରେ, ସୁଖ ପାଇଁ ବାସ କରଇ ପୁଣି କେହି କୁଟୀରେ। ସୁଖ ପାଇ ଚୋର ମହିରେ ଦ୍ରବ୍ୟ ଲୋଭ ରଖଇ, ସୁଖ ପାଇଁ ଟଙ୍କା କଉଡ଼ି ଲୋକ ମୁଠାଉଥାଇ। ସୁଖ ହେତୁ ରାଜା ରାଇଜ ତେଜି ହୁଏ ଭିକାରୀ, ସୁଖକୁ ମନାସି ଦୁର୍ଜନ ବଧେ ଭାଇ ତାହାରି। ମୃଗ ତୃଷ୍ଣା ଦେଖି ଯେ ଶନେ ମୃଗ ଧାଇଁ ମରଇ, ସୁଖ ଲିପ୍ସା ତଥା ମାନବ ପରାଣକୁ ମନ୍ଥଇ। ରୋଗ ନାହିଁ ଭୋଗ ଛାଡ଼ିଲେ ଏହା ରଖ ମନରେ, ଜଣକ ସୁବିଧା ପାଇଁକି ବହୁ ଦହନ କରେ। ଜଗବନ୍ଧୁ ପରି ବନ୍ଧୁ ହିଁ କେହି ନାହିଁ ମରତେ, ତାଙ୍କରି ଆଶ୍ରିତ ମାନବ ହୁଏ ଶାନ୍ତ ନିରତେ। ରାଜା ରାଜ୍ୟ ତେଜି ଯାହାର ଲାଗି ହୁଏ ବୈରାଗୀ, ଯୋଗୀ ମୁନି ଗଣ ଯାହାକୁ ଚିନ୍ତା ହୁଅନ୍ତି ତ୍ୟାଗୀ। ସେହି ଆତ୍ମା ରାମ ଅଟନ୍ତି ହୃଦେ ତାହାଙ୍କୁ ଦେଖ, ସେ ଯଦି ବିମୁଖ ହୁଅନ୍ତି ଆଉ ନଥାଏ ସୁଖ। କୃପା ସିନ୍ଧୁ ରଘୁପତିଙ୍କୁ ଯେହୁ ହୃଦେ ନ ଡାକେ, ରାବଣ ପରି ସେ ନିଧନ ଲୋଭେ ପଡ଼ି ବିପାକେ। ପତଙ୍ଗ ଅଗ୍ନିରେ ପଡ଼ଇ ମହବଶ ହଇଣ, କାମ ରୂପୀ ଅଗ୍ନି ଦଗଧ କରେ ସକଳ ଜନ। ମହବଶ ହୋଇ ଗଧ ଯେ ବୁଝ କରେ ବହନ, ସେହିପରି ଗୃହୀ କରଇ ପରିବାର ପୋଷଣ। ସଦାରୁଗ ବଶ ଯେ ଅଟେ ପୁଣି ସତତ କ୍ରୋଧୀ, ବିଷ୍ଣୁ ବିମୁଖ ଯେ ଅଟନ୍ତି ଶ୍ରୁତି ସନ୍ଥ ବିରୋଧୀ। ଆପଣା ପେଟକୁ ଯେ ପୋଷି ପରେ ନିନ୍ଦା କରଇ, ଜୀବନରେ ଥାଇ ମୃତ୍ୟୁର ଯନ୍ତ୍ରଣାକୁ ଲୋଭଇ। କୋଟି ବାଧା ବିଘ୍ନ ପାଇନ ସନ୍ଥ ନୀତି ନ ଛାଡ଼େ, ବଶ କରେ ବିଘ୍ନ ରାଜଙ୍କୁ ଯେଣୁ ପୂଜି ସେ ଦୃଢ଼େ। ଶ୍ରୀହରି କରନ୍ତି ମାନବ ଲୀଳା ମୋର ସଂସାରେ, ଯେ ଶନେ ଗରୁଡ଼ ଖେଳଇ ମିଶି ସର୍ପ ସଙ୍ଗରେ। ମହେଶ ବିରଞ୍ଚି ଯାହାକୁ ନମସ୍କାର କରନ୍ତି, ତାଙ୍କ ଲୀଳା ଖେଳା ବୁଝିବା କାର ଅଛି ଶକତି। ଗୁରୁ ବିନା ଜ୍ଞାନ ହୁଏ କି ବିନା ବିରାଗେ ଜ୍ଞାନ,
ହରି ଭକ୍ତି ବିନା ସୁଖଟି ଦିଏ ନାହିଁ ଦର୍ଶନ। ସକଳ ସନ୍ତୋଷ ବିହୀନେ ନ ମିଳଇ ବିଶ୍ରାମ। ଜନ ବିନା ନାଦ ନ ଚଳେ କଲେ ବହୁ ଯତନ। ସନ୍ତୋଷ ନୋହିଲେ କାମନା କେବେ ନାଶ ନୋହଇ। କାମନା ବିନାଶ ନୋହିଲେ ସୁଖ ସ୍ୱପନେ ନାହିଁ। ବିଜ୍ଞାନ ନୋହିଲେ ସମତା କିପରି ବା ସମ୍ଭବ। ଶ୍ରଦ୍ଧା ଦର୍ପ ବିନେ କରମେ କାହୁଁ ମତି ବଳିବ। ତପସ୍ୟା ନହେଲେ ପୃଥ୍ୱୀରେ ନୁହେଁ ତେଜ ବିସ୍ତାର। ଜଳ ବିନା କାହିଁ ସଂସାରେ ହୁଏ ରସ ସଞ୍ଚାର। ସ୍ୱଭାବ ସୁନ୍ଦର ହୁଏ କି ବୃଦ୍ଧ ସେବା ନ କଲେ। ବିନା ତେଜେ କାହିଁ ରୂପକୁ କେହି ଦେଖେ କି ଡୁଳେ। ଦୁଃଖ ନ ପାଇଲେ ମନ କି କେବେ ହୁଅଇ ସ୍ଥିର। ପରଶ ସୁଖ କି ହୁଅଇ ଦୂର ହେଲେ ସମୀର। ବିଶ୍ୱାସ ନ କରି ସିଦ୍ଧିକୁ କେହି କେବେ ଲଭିଛି। ଭବାବ୍ଦି ଶ୍ରୀହରି ଭଜନ ବିନା କିଏ ଲଙ୍ଘିଛି। ମନ ସ୍ଥିର କରି ତେଜିଣ କୁତରକ ସଂଶୟ। ବିଶ୍ୱାସ କରିଣ ସର୍ବଦା ଡାକ ହେ ଦୟାମୟ। ଭାବବଶ ଭଗବାନଟି ଭବେ ସୁଖ ନିଧାନ। ମାନ ମମତାକୁ ତେଜିଣ ପୂଜ ତାଙ୍କ ଚରଣ। ମନୁଷ୍ୟ ମନଟି ଅଟଇ ନିକିତିର ସମାନ। ଗୋଟିଏ ପାଲାରେ ସଂସାର ଅନ୍ୟ ଈଶ୍ୱର ପ୍ରେମ। ସଂସାର ସାଗରେ ମଜିଲେ ଈଶ୍ୱରଙ୍କୁ ଭୁଲଇ। ଈଶ ପ୍ରେମ ରସ ପିଇଲେ ସଂସାରକୁ ତେଜଇ। ଭିତରେ ପୋଷଣ କରିଣ ଯଶ ମାନ ବିଭବ। ବୈରାଗ୍ୟ ଦେଖାଇ ହେଲେଟି ଲୁକେ ଅଛି କି ଲାଭ। ମାଳା ଠକ ଠକ କରିଣ କଲେ ଭଜନ ଜାଣ। କି ହେବ ଦେଖାଇ ହଇଲେ ମୁଣି ମଧ୍ୟେ ଭଜନ। ତୁଳସୀ ବଣର ବାଘ କି ହୁଏ ନାହିଁ ମାଂସାଶୀ। ଚିତା ଚଇତନ କାଟିଲେ କାହୁଁ ହେବ ସନ୍ନ୍ୟାସୀ। ସୁଖ ବେଳେ ଥାଇ ସର୍ବଦା ଥୁକେ ନାମ ଭଜନ୍ତି। ଦୁଃଖ ଯନ୍ତ୍ରଣାରେ ପଡ଼ିଲେ ତାହା ଭୁଲି ଯାଆନ୍ତି। ସେ ନାମ ଭଜନେ ଜୀବର ହୁଏ ନାହିଁ ମଙ୍ଗଳ। କଟ କଟ ସେହି ହୁଅଇ ଶୁଆ ପରି କେବଳ। ରାଧା କୃଷ୍ଣ ସୁଖ ରଟଇ ବୁଝେ ନାହିଁ ତା ଅର୍ଥ। କେଁ କେଁ ମାତ୍ର ହୁଅଇ ହେଲେ ମାର୍ଜାରେ ଧୃତ। ଦୁଃଖେ ସୁଖେ ସମସ୍ମରଣ ଅଟେ ବଡ଼ କଠିନ। ଏ ସାଧନା ସାଧି ପାରିଲେ ଲଭ ପରମ ବ୍ରହ୍ମ। ମନର ମୂଳେଟି ହୁଅଇ ଆତଯାତ ଜଗତ। ମନ ବଶୀଭୂତ ହଇଲେ ଜଡ଼ ହୁଏ ପଣ୍ଡିତ। ଜଣକ ପକ୍ଷେ ଯା ସମ୍ଭବ ଅନ୍ୟେ ନୁହେଁ ସମ୍ଭବ। ଗୁରୁଜନ ଦୋଷ ଧରିବା ନୁହେଁ ଶିଷ୍ୟ କର୍ତ୍ତବ୍ୟ। ଗୁରୁଜନ ଆଜ୍ଞା ପାଳନେ ହୁଏ ପ୍ରାଣୀର ହିତ। ଯାହା ସେ ବୋଲିବେ କରିବା ପାଇଁ ହୁଅ ଉଦ୍ୟତ। ଜରା ରୋଗ ଦୁଃଖ ବହ୍ନିରେ ସର୍ବେ ହୁଅନ୍ତି ନାଶ। କାଳ ସର୍ପ ଜଗିଥିଲେ ହେଁ କରୁଥାନ୍ତି ରହସ୍ୟ। ଟଙ୍କା ଧନ ରତ୍ନ ମୋହର ବୋଲି କରନ୍ତି ଅଳି। ପଥ କୁଟି କେତେ ନିଅନ୍ତି ବହି କରି ଭୁଜୁଳି। ଜାଣି ଶୁଣି ଅଗ୍ନି କୁଣ୍ଡରେ ନରେ ଦିଅନ୍ତି ଝାସ। ପତଙ୍ଗ ପରାୟ ସତତ ହେଉଥାନ୍ତି ବିନାଶ। ରଙ୍ଗମଞ୍ଚ ବିଶ୍ୱଭୁବନ ତହିଁ ଅନବରତ। ନୃତ୍ୟ କରୁଥାନ୍ତି ସକଳେ
ହୋଇଯାତ ଅମୃତ। ଜଳ ଦେ ଚପଳା ପରାଏ ଏହି ଜୀବନ ଗତି, ଆଜି ମଲେ କାଲି ଦିଦିନ ଲୋକେ କହିଥାନ୍ତି। ତୃଷ୍ଣା ବିଷେ ହୋଇ ଅଜ୍ଞାନ ହୁଏ ଯନ୍ତ୍ରିତ ନର, କୁମ୍ଭକାର ଚକ୍ର ପରାୟ ବୋଲେ ସେ ନିରନ୍ତର। ଯେସନେ ଲୁଭରେ ଆସକ୍ତ ନର ପଡ଼େ ଜାଲରେ, ତେସନ ବିଷয়ে ଜଡ଼ିତ ନରବଧ ପାପରେ। ଅନନ୍ତ ସୁଖର କାରଣ ରସନାଟି ଅଟଇ, କ୍ଷୁରଧାର ସମ ସାଧୁଙ୍କ ମରମକୁ ହାଣଇ। ଗୁରୁ ଦିନେ ଶିଷ୍ୟ କହିଲେ ବାବା ସଂସାର ମିଥ୍ୟା, ଶିଷ୍ୟ କହେ ଛାଡ଼ି ନ ପାରେ ପିତା ମାତା ବନିତା। ଶ୍ରୀ ଗୁରୁ ଭାସିଲେ ରେ ବସ ମିଛେ ବୋଲୁ ମୋହର, ପ୍ରକୃତରେ ତଥ୍ୟ ବୁଝିଲେ କେହି ନୁହେଁ କାହାର। ଦେଉଛି ବତାଇ ଉପାୟ ଯେଉଁ ବଳରେ ତୁହି, ଭଲ ଭାବେ ବୁଝି ପାରିବୁ କେହି କାର ନୁହଁଇ। ଏତେ କହି ଗୁରୁ କରିଲେ ଏକ ବଟି ପ୍ରଦାନ, କହିଲେ ଏହାକୁ ଖାଇଲେ ହେବୁ ସବରେ ଗଣ୍ୟ। ଥିବ ଚେତା ତୋର କେବଳ ସବୁ ପାରିବୁ ଜାଣି, ଶେଷରେ ତ୍ୟଜିବୁ ଏ ଗୃହ ଦ୍ୱନ୍ଦ ଉଚିତ ମଣି। ବଟିକା ଗ୍ରହଣ କରି ସେ ହେଲା ମୃତ ସମାନ, ଗଲାଟି ପରାଣ ବିଚାରି ସର୍ବେ କଲେ ରୁଦନ। ଏ ସମୟେ ଏକ ବ୍ରାହ୍ମଣ ଆସି ପ୍ରବେଶୀ ଦ୍ୱାରେ, ପୁଛିଲେ ବିକଳ କ୍ରନ୍ଦନ କିମ୍ପା ଶୁଭେ ପୁରେ। ଭାସିଲେ ଜନକ ଜନନୀ ପୁତ୍ର ମରିଛି ଶୋଇ, କି ବୁଦ୍ଧି କରିବୁ ହୁଅଇ ଆମ୍ଭ ହୃଦୟ ଦହି। କହିଲେ ଶ୍ରୀ ଗୁରୁ ବ୍ରାହ୍ମଣ ପୁତ୍ର ମରିତ ନାହିଁ, ଭେଷଜ ବଳରେ ତାହାକୁ ନିଶ୍ଚେ ଦେବୁ ବଞ୍ଚାଇ। ପ୍ରଥମେ କୁଟୁମ୍ବ ମଧ୍ୟରୁ ଜଣେ ତାହାର ପାଇଁ, ଔଷଧ ସେବି ନ ମରିବ ଜୀବ ଶ୍ମଶାନ ଭୂଇଁ। ଏକଥା ଶ୍ରବଣେ ତାହାର ପିତା ବନିତା ମାତା, ସକଳ ହୃଦୟରେ ପ୍ରବେଶ କଲା ଦୁଃଖଦ ଚିନ୍ତା। ନିଜ ନିଜ ପ୍ରାଣ ପ୍ରାଧାନ୍ୟ ସର୍ବେ ଦେଲେ ଦେଖାଇ, ମରଣ ଔଷଧ ସେବନେ ରାଜି ହୋଇଲେ ନାହିଁ। ସରୋବ ବୃତ୍ତାନ୍ତ ସମଝି ସେହି କୁମର ମଣି, ଭାବିଲା ଶ୍ରୀ ଗୁରୁ ବଚନ ଅଟେ ମହତ ବାଣୀ। ସେହି ଦିନ ଠାରୁ ତେଜିଣ ପିତା ମାତା ଭଜନ, ତୀର୍ଥ ସମ ଭବ କାନନେ ସେବେ ଗୁରୁ ଚରଣ। ବିପଦରେ କେହି ନୁହନ୍ତି ସର୍ବେ ସମ୍ପଦ ସାଥୀ, ଜାଣି ଶୁଣି ନର କରିଲେ କର୍ମୁ ହୁଅନ୍ତି ମୁକତି। ଈଶ୍ୱରେ ବିଶ୍ୱାସୀ ଯେ ନୁହେଁ କରେ ସଞ୍ଚୟ ଧନ, ଈଶ୍ୱରେ ବିଶ୍ୱାସୀ ଯାହାର ତାହା ତାର ବର୍ଜନ। ପଡ଼ି ଭାତ ସେହି ଖଞ୍ଜିଣ ଦେଖ ଅନୁସନ୍ଧାନେ, କଣ କରିବି ଭାବନା ସ୍ଥାନ ଦିଅ ମନରେ। କିଛି ନାହିଁ ତୋର ଚେଷ୍ଟାରେ ବୃଥା ଭାବୁ କାହିଁକି, ଭାବିଲେ ତୋର ସାଧ୍ୟରେ କିଛି କାହିଁ ଅଛି କି। କରତା କରମ କରଣ ଧରେ ତିନି ମୂରତି, ଗୁରୁ ବିନା ଆଉ ସଂସାରେ ଅଛି କାର କି ଗତି। ବୁଝି ବୁଝ ଥରେ ମାନବ ଏହି କଥାର ସନ୍ଧି, ବିଷୟା ବିଷରେ ପଡ଼ିନ ଆଉ ନ ହୁଅ ଧନ୍ଦି। ବିଷୟା ବିଷରେ ପଡ଼ିନ ଆଉ ନ ହୁଅ ଧନ୍ଦି। ବିଷୟା ବିଷରେ ପଡ଼ିନ ଆଉ ନ ହୁଅ ଧନ୍ଦି।